ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ତା ସହିତ ଘଣ୍ଟା ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ତିଥି ଓ ନକ୍ଷତ୍ର କ'ଣ କ'ଣ କହୁଛି। ଆଜି 25 ସେପ୍ଟେମ୍ବର 2020, କନ୍ୟା, ଆଶ୍ୱିନ ମାସ 10 ଦିନ, ମଳ ଶୁକ୍ଳ ନବମୀ, ପୂର୍ବାଷାଢ଼ ଧନୁ। ଆଜିର ସୂର୍ଯ୍ୟୋଦୟ 5 ଘଟିକା 30 ମିନିଟ୍ରେ ହେବ ଏବଂ ସୂର୍ଯ୍ୟାସ୍ତ 17 ଘଟିକା 34 ମିନିଟ୍ରେ ହେବ। ଆଜିର ରାହୁ କାଳ 10 ଘଟିକା 2 ମିନିଟ୍ରୁ 11 ଘଟିକା 32 ମିନିଟ୍ ପର୍ଯ୍ୟନ୍ତ, ଗୁଳିକା କାଳ 7 ଘଟିକା 1 ମିନିଟ୍ରୁ 8 ଘଟିକା 31 ମିନିଟ୍ ପର୍ଯ୍ୟନ୍ତ ଓ ଯମଗଣ୍ଡ 14 ଘଟିକା 33 ମିନିଟ୍ରୁ 16 ଘଟିକା 4 ମିନିଟ୍ ପର୍ଯ୍ୟନ୍ତ। ପରିଶେଷରେ ରହିଛି 12ଟି ରାଶିର ରାଶିଫଳ। ସର୍ବପ୍ରଥମେ ମେଷ ରାଶି। ଦିବା 7ଟା 19 ମିନିଟ୍ ପର୍ଯ୍ୟନ୍ତ ସପ୍ତମ ଚନ୍ଦ୍ର ହେତୁ ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ମଧ୍ୟମ ହେବ। କର୍ମରେ ସଫଳତା ଓ ପ୍ରଶଂସା ପାଇବେ ଓ ମହିଳା ସହକର୍ମୀଙ୍କର ସହଯୋଗ ପାଇବେ। ସ୍ତ୍ରୀ ସୁଖ ଓ ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ଯୋଗ ରହିଛି। ଦିବା 5ଟା 19 ମିନିଟ୍ ପରେ ଅଷ୍ଟମ ଚନ୍ଦ୍ର ହେତୁ ମାନସିକ ଅସ୍ଥିରତା, ଶାରୀରିକ ପୀଡ଼ା, ସ୍ୱଜନ ଓ ପ୍ରିୟଜନଙ୍କ ସହ ମତାନ୍ତର, ସମସ୍ତ କର୍ମରେ ବାଧାବିଘ୍ନ ଓ ଅଯଥା ବିଳମ୍ବ ହେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଅସ୍ଥିର ମନା ହେବେ। ମହିଳାମାନେ ଶାରୀରିକ ପୀଡ଼ା ପାଇବେ। ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 11, ଆରାଧନା ମା ବଗଲାମୁଖୀ। ଏହାପରେ ବୃଷ ରାଶି। ଷଷ୍ଠ ଚନ୍ଦ୍ର ହେତୁ ଓ ସପ୍ତମ ଚନ୍ଦ୍ର ଭୋଗ ହେଉଥିବା ହେତୁ ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଉତ୍ତମ ହେବ। କର୍ମସ୍ଥାନରେ ସମସ୍ତ ବାଧାବିଘ୍ନ ଦୂର ହେବ ଓ ସମସ୍ତ କର୍ମରେ ଆଶାତୀତ ସଫଳତା ଓ ସହକର୍ମୀଙ୍କ ସହଯୋଗ ପାଇବେ। ରୋଗ, ଋଣ, ଶତ୍ରୁ ଏ ତିନୋଟିରୁ ମୁକ୍ତ ହେବେ। ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ଓ ସହଧର୍ମିଣୀଙ୍କ ସହାନୁଭୂତି ପାଇବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଧ୍ୟାନ ଦେବେ। ମହିଳାମାନେ ଧାର୍ମିକ କାର୍ଯ୍ୟରେ ରୁଚି ରଖିବେ। ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 12, ଆରାଧନା ମା କମଳା। ଏହାପରେ ମିଥୁନ ରାଶି। ଯଶ, ସମ୍ମାନ ଓ ମା ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ମଧ୍ୟମ ହେବ। କର୍ମରେ ଏକାଗ୍ରତା, ଆନ୍ତରିକା ଭାବ ବୃଦ୍ଧି ପାଇବ। ସନ୍ତାନମାନେ ଆଜ୍ଞାଧୀନ ହେବେ। ଅପରାହ୍ନ 3ଟା 19 ମିନିଟ୍ ପରେ ଷଷ୍ଠ ଚନ୍ଦ୍ର ହେତୁ ଧାର୍ମିକ ଭାବନା ବୃଦ୍ଧି ପାଇବ ଓ ସମସ୍ତଙ୍କୁ ବଶୀଭୂତ କରିବାର ଶକ୍ତି ଜାଗୃତ ହେବ। ଘାତବାର ହେତୁ କିଛି ବିଘ୍ନ ଘଟିପାରେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ମନୋନିବେଶ କରିବେ। ମହିଳାମାନେ ଆତ୍ମସନ୍ତୋଷ ଲାଭ କରିବେ। ଶୁଭ ରଙ୍ଗ ମେରୁନ୍, ଶୁଭ ସଂଖ୍ୟା 9, ଆରାଧନା ମା ତାରିଣୀ। ଏହାପରେ କର୍କଟ ରାଶି। ଦିବା 6ଟା 19 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଥ ଚନ୍ଦ୍ର ହେତୁ ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ କ୍ଷତି ହେବାର ସମ୍ଭାବନା, କର୍ମସ୍ଥାନରେ ବାଧାବିଘ୍ନ ଓ ବିବାଦ ଦେଖାଦେବ। ସ୍ୱଜନ ପ୍ରିୟଜନଙ୍କ ସହ ମତାନ୍ତର ଓ ମୂଲ୍ୟବାନ ଦ୍ରବ୍ୟ ନଷ୍ଟ କିମ୍ବା ହଜି ଯାଇପାରେ। 3ଟା 19 ମିନିଟ୍ ପରେ ପଞ୍ଚମ ଚନ୍ଦ୍ର ହେତୁ ସ୍ଥିତିରେ ପରିବର୍ତ୍ତନ ଆସିବ ଓ ସମସ୍ତ କର୍ମରେ କିଛିଟା ସୁଧାର ଆସିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଅବହେଳା କରିବେ। ମହିଳାମାନେ ଗୁରୁଜନଙ୍କ ସହ ବିବାଦ ହେବ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 7, ଆରାଧନା ଭଗବାନ ଶିବ। ଏହାପରେ ସିଂହ ରାଶି। କର୍ମରେ ଉନ୍ନତି କରିବେ ଓ ନୂତନ କର୍ମାରମ୍ଭ କରିବା ପାଇଁ ଚିନ୍ତା କରିବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ମଧ୍ୟମ ହେବ ଓ ଭଲ ଭାଇ ଭଉଣୀମାନେ ସହ ସମ୍ପର୍କ ମଧୁର ହେବ। ଦିବା 3ଟା 19 ମିନିଟ୍ ପରେ ଚତୁର୍ଥ ଚନ୍ଦ୍ର ହେତୁ ବାଣିଜ୍ୟରେ କ୍ଷତି, ସ୍ୱଜନଙ୍କ ସହ ଅପ୍ରିୟତା, ମୂଲ୍ୟବାନ ପଦାର୍ଥ ନଷ୍ଟ ଓ ମାଲି ମକଦ୍ଦମାରେ ପଡ଼ିପାରନ୍ତି। ବିଦ୍ୟାର୍ଥୀ ଓ କ୍ରୀଡ଼ାବିତ୍ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ବିଷାଦଗ୍ରସ୍ତ ହେବେ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 3, ଆରାଧନା ମା ବିମଳା। ଏହାପରେ କନ୍ୟା ରାଶି। ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଉତ୍ତମ ହେବ। କର୍ମସ୍ଥାନରେ ଦରମାରେ କିଛି ବୃଦ୍ଧି ଘଟିପାରେ। ମୂଲ୍ୟବାନ ଧାତୁ କିମ୍ବା ଭୂମି କ୍ରୟ କରିପାରନ୍ତି। ମାନସିକ ପାରିବାରିକ ଶାନ୍ତି ଓ ଭାଇ ଭଉଣୀଙ୍କ ସାହାଯ୍ୟ ଓ ସହଯୋଗ ପାଇବେ। ବିଦ୍ୟାର୍ଥୀ ଓ କ୍ରୀଡ଼ାବିତ୍ ସ୍ୱକର୍ମରେ ପରିଶ୍ରମ କରିବେ। ମହିଳାମାନେ ଘରକରଣା ଦ୍ରବ୍ୟ କ୍ରୟ କରିବେ। ଶୁଭ ରଙ୍ଗ କଫି, ଶୁଭ ସଂଖ୍ୟା 8, ଆରାଧନା ମା ବିମଳା। ଏହାପରେ ତୁଳା ରାଶି। ଦିବା 3ଟା 19 ମିନିଟ୍ ପର୍ଯ୍ୟନ୍ତ ଶ୍ରୀଚନ୍ଦ୍ର ଓ ଏହାପରେ ଦ୍ୱିତୀୟ ଚନ୍ଦ୍ର ହେତୁ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଶ୍ରୀଚନ୍ଦ୍ରରେ ସୁଖାଦ୍ୟ, ସୁବସନ ପ୍ରାପ୍ତି, ମାନସିକ ପାରିବାରିକ ଶାନ୍ତି, ବାଣିଜ୍ୟ ବ୍ୟବସାୟରେ ଉତ୍ତମ ଆୟ, କର୍ମରେ ସଫଳତା ଓ ପ୍ରଶଂସା ମଧ୍ୟ ପାଇବେ। ଦ୍ୱିତୀୟ ଚନ୍ଦ୍ରରେ ଆକସ୍ମିକ ଧନ ଲାଭ, ଆର୍ଥିକ ଅବସ୍ଥାରେ ଉନ୍ନତି ଓ କର୍ମରେ ପ୍ରଶଂସା ପାଇବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଅତ୍ୟଧିକ ପରିଶ୍ରମ କରିବେ। ମହିଳାମାନେ ପରିବାରର ମନ ଜିଣିବେ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 4, ଆରାଧନା ଭଗବାନ ବିଷ୍ଣୁ। ଏହାପରେ ବିଛା ରାଶି। ଦିବା 3ଟା 19 ମିନିଟ୍ ପର୍ଯ୍ୟନ୍ତ ଦ୍ୱାଦଶ ଚନ୍ଦ୍ର ହେତୁ ଅପବ୍ୟୟ, ଅପବାଦ ଓ ଅପଯଶ ପାଇପାରନ୍ତି। ବାଣିଜ୍ୟ ବ୍ୟବସାୟରେ ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। କର୍ମ ପ୍ରତି ଅନାଗ୍ରହ ଓ ସମସ୍ତ କର୍ମରେ ଅଯଥା ବିଳମ୍ବ ହେବ। ଦିବା 3ଟା 19 ମିନିଟ୍ ପରେ ଶ୍ରୀଚନ୍ଦ୍ର ହେତୁ ମାନ ସମ୍ମାନ, ବାଣିଜ୍ୟରେ ମଧ୍ୟମ ଆୟ, କର୍ମରେ ସଫଳତା ଓ ସୁଖାଦ୍ୟ, ସୁବସନ ପ୍ରାପ୍ତି ହେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଅବହେଳା କରିବେ। ମହିଳାମାନେ ବଦଖର୍ଚ୍ଚି ହେବେ। ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 9, ଆରାଧନା ମା ଚଣ୍ଡୀ। ଏହାପରେ ଧନୁ ରାଶି। ଦିବା 3ଟା 19 ମିନିଟ୍ ପର୍ଯ୍ୟନ୍ତ ଏକାଦଶ ଚନ୍ଦ୍ର ଓ ପରେ ଦ୍ୱାଦଶ ଚନ୍ଦ୍ର ହେତୁ ଦିନଟି ମଧ୍ୟମ ଧରଣର ଶୁଭ ହେବ। ବାଣିଜ୍ୟରେ ମଧ୍ୟମ ଆୟ, କର୍ମରେ ସଫଳତା ପାଇବେ। ଏହାପରେ ଦ୍ୱାଦଶ ଚନ୍ଦ୍ର ହେତୁ ପରିବାରରେ ବିବାଦ, ସମସ୍ତ କର୍ମରେ ଅଯଥା ବିଳମ୍ବ ଓ ଅଯଥା ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ମନରେ ଅସ୍ଥିର ଭାବ ଓ ଶାରୀରିକ ପୀଡ଼ା ପାଇପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଆଳସ୍ୟତା କରିବେ। ମହିଳାମାନେ ଉଦର ଯନ୍ତ୍ରଣା ପାଇବେ। ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 7, ଆରାଧନା ମା ଗାୟତ୍ରୀ। ଏହାପରେ ମକର ରାଶି। ଦଶମ ଚନ୍ଦ୍ର ହେତୁ ଓ ଏକାଦଶ ଚନ୍ଦ୍ର ହେତୁ କର୍ମରେ ଓ ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିବ। ନୂତନ କର୍ମାରମ୍ଭ କିମ୍ବା ନୂତନ ନିଯୁକ୍ତିର ସମ୍ଭାବନା ରହିଛି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଉତ୍ତମ ହେବ। ଆକସ୍ମିକ ଧନ ଲାଭର ଯୋଗ ରହିଛି। ମୂଲ୍ୟବାନ ଧାତୁ ଓ ଭୂମି କ୍ରୟ କରିବା ପାଇଁ ସୁଯୋଗ ଆସିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ସଫଳତା ପାଇବେ। ମହିଳାମାନେ ବସନ ଭୂଷଣ କ୍ରୟ କରିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ସଂଖ୍ୟା 11, ଆରାଧନା ମା ବିମଳା। ଏହାପରେ କୁମ୍ଭ ରାଶି। ଚତୁର୍ଥ ଚନ୍ଦ୍ର ହେତୁ ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଉତ୍ତମ ହେବ। କର୍ମସ୍ଥାନରେ ସହକର୍ମୀଙ୍କ ସହଯୋଗ ଓ କର୍ମରେ ଅସଫଳତା ପାଇବେ। ମୂଲ୍ୟବାନ ଧାତୁ, ଭୂମି କିମ୍ବା ଯାନବାହନ କ୍ରୟ କରିପାରନ୍ତି। ସ୍ୱଜନ, ପ୍ରିୟଜନ ଓ ବନ୍ଧୁବାନ୍ଧବଙ୍କ ସାହାଯ୍ୟ ଏବଂ ସହଯୋଗ ପାଇବେ ଓ ପରିବାରରେ ହସଖୁସିର ପରିବେଶ ରହିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଆଗ୍ରହୀ ଓ ପ୍ରଶଂସା ପାଇବେ। ମହିଳାମାନେ ଅତିଥି ଓ ଗୁରୁଜନଙ୍କ ସେବା କରିବେ। ଶୁଭ ରଙ୍ଗ କଳା, ଶୁଭ ସଂଖ୍ୟା 3, ଆରାଧନା ମା ଦୁର୍ଗା। ପରିଶେଷରେ ମୀନ ରାଶି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ମଧ୍ୟମ ହେବ। କର୍ମରେ ଉନ୍ନତି କରିବା ପାଇଁ ଚିନ୍ତା କରିବେ ଓ ସେଥିରେ ସଫଳ ହେବା ପାଇଁ ଯୋଜନା ମଧ୍ୟ କରିବେ। ନୂତନ କର୍ମାରମ୍ଭ କିମ୍ବା ନୂତନ ନିଯୁକ୍ତି ମିଳିପାରେ। ତୃତୀୟ ଚନ୍ଦ୍ର ହେତୁ ପରିବାରର ସଦସ୍ୟଙ୍କ ସହଯୋଗ ଓ ଭାଇ ଭଉଣୀଙ୍କ ସାହାଯ୍ୟ ସହଯୋଗ ପାଇବେ। ବିଦ୍ୟାର୍ଥୀ ସହକର୍ମରେ ମନୋନିବେଶ କରିବେ। ମହିଳାମାନେ ଆତ୍ମସନ୍ତୋଷ ଲାଭ କରିବେ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 7। ଆରାଧନା ଶ୍ରୀ ଗଣେଶ।